ଆଚ୍ଛା ପିଲା ଛୁଆ ସ୍କୁଲ ଯିବାର ସମୟ ବର୍ତ୍ତମାନ ଆଉ ଏଇ ଏଇ ରାସ୍ତା ଦେଇକି ସ୍କୁଲ ଯାଉଛନ୍ତି ସେମାନେ? ହଁ ମ୍ୟାଡ଼ାମ, ଏଇ ଅସୁବିଧା ରାସ୍ତାରେ କାଟି ରାସ୍ତା ହେଉଛି। ମୁଁ କିଛି ମୁଁ ବାକ୍ଶୂନ୍ୟ ହୋଇସାରିଛି, ମୋ ମୁଣ୍ଡ କାମ କରୁନି ଏସବୁ ଚିତ୍ର ଦେଖିଲା ପରେ। ଦେଖନ୍ତୁ, ଗୋଟିଏ ପଟେ ମହିଳାମାନେ ବିଲର ପାଣି ଆଣିକି ପିଉଛନ୍ତି, ଅନ୍ୟପଟେ ଯେଉଁ ପିଲାମାନେ ରହିଛନ୍ତି ସେମାନେ ସେପଟୁ ଆସିଲେଣି ସ୍କୁଲ ଯିବା ପାଇଁ। ଜଣେ ତାଙ୍କୁ ସାଙ୍ଗରେ ଛାଡ଼ି ଆଣୁଛି ସ୍କୁଲ ଯିବେ ବୋଲି। ଏ ହେଉଛି ବାସ୍ତବ ଚିତ୍ର, କିଭଳି ଭାବରେ ଲୋକେ ଯିବା ଆସିବା। ଆଉ ହସ୍ପିଟାଲ କେମିତି କ'ଣ କରୁଛ ମ୍ୟାଡ଼ାମ? ନଦୀରେ ଯଦି ଲୋକକୁ ନେବା ଆଣିବା ପାଣି କମ୍ ଥିଲେ ନେଉଛୁ ମ୍ୟାଡ଼ାମ, ନହେଲେ ମରିବା ଲୋକ ମରି ଯାଉଛନ୍ତି ସେମିତି ଆଉ କ'ଣ କରୁଛ। ଆଉ ଲୋକ କାଲି ବୁଢ଼ା ଗୋଟେ ବି ଭାସି ଯାଉଥିଲା, ତାକୁ ଲୋକ ଲାଠି ଲମ୍ବେଇକି ନା କାଢ଼ିଲେ। ଏଠି ଲୋକ ଭାସି ବି ଯାଉଥିବେ ନା? ହଁ ମ୍ୟାଡ଼ାମ, ଭାସି ବି ଯାଉଛନ୍ତି ସ୍କୁଲ ଛୁଆ। ସ୍କୁଲ ଛୁଆ ବି ବିପଦ ସଂକୁଳ ଅବସ୍ଥାରେ ଏଇ ରାସ୍ତା ଦେଇକି ଯିବା ଯିବା ଆସିବା କରୁଛନ୍ତି। ପିଲାଗୁଡ଼ା ସବୁ ଏକ୍ସପିରିଏନ୍ସ ହେଇଗଲେଣି, ଏଇ ରାସ୍ତାରେ ପୁରା ଧଡ଼ଧାଡ଼ ଚାଲିକି ଯାଉଛନ୍ତି, ଡରିକି ବି ଯାଉଛନ୍ତି। କେତେବେଳେ ଭସେଇ ନେଇଯିବ ଏତେ ପାଣି, ଏଇ ବାଟରେ ଡେଲି ଯାଉଛ ସ୍କୁଲ? ହଁ। ଧନ୍ୟ ସେ ପ୍ରଶାସନ, ଧନ୍ୟ ସେ ଜିଲ୍ଲା ପ୍ରଶାସନ, ଏସବୁ ଚିତ୍ର ସେମାନେ କେବେ ଦେଖିପାରନ୍ତି ନା ନାହିଁ, ନା ଗ୍ରୀଷ୍ମ ମାସରେ ଆସିକି ଏଠୁ ବୁଲିକି ପଳାନ୍ତି ତାର ଚିତ୍ର ବି ମୁଁ ଜାଣିନି। ଏଇ ବାଟରେ ଡେଲି ସ୍କୁଲ ଯାଉଛ? ଏଇ ବାଟରେ ଡେଲି ସ୍କୁଲ ଯାଉଛ? ଜଣେ ପୁଣି ସାଙ୍ଗରେ ଯିବ, ପାଞ୍ଚ ଛଅଟା ପିଲାଙ୍କୁ ଧରିକି ଜଣେ ସାଙ୍ଗରେ ଯିବ, ସ୍କୁଲ ପିଲାଙ୍କୁ ଛାଡ଼ିକି ଆସିବ। ଇଏ ହେଉଛି ଚିତ୍ର। ଲୋକ ଗାଁ ଭିତରେ ରହୁଛନ୍ତି ଚାଳିଶ ପରିବାର, ସମସ୍ତେ କ'ଣ କରିକି ଚଳନ୍ତି, କେମିତି କ'ଣ ପର୍ବତ ଚଣ ମାରିକିନା ବଞ୍ଚନ୍ତି? ବିଲ ଜମି କିଛି ନାହିଁ, ଟିକେ ଟିକେ ଅଛି, ତାପରେ ସ୍କୁଲ ବି ନାହିଁ।